ସବୁ ରେକର୍ଡ ଭାଙ୍ଗିଦେଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ଛୋଟେଇ ଛୋଟେଇ ଖେଳିଲେ 201 ରନର ଇନିଂସ, ଆଉ ଦଳକୁ ଦେଲେ ଅପରାଜିତ ବିଜୟ। କ୍ରିକେଟ ଇତିହାସରେ ଲିପିବଦ୍ଧ ହୋଇ ରହିବ ଯେ ମ୍ୟାକ୍ସୱେଲଙ୍କର ବିଶାଳ ଇନିଂସ। ଆଉ କି ବିଶ୍ୱକପରେ ଏହା ହେଉଛି ଗ୍ଲେନ୍ ମ୍ୟାକ୍ସୱେଲଙ୍କର ଅଷ୍ଟ୍ରେଲିଆର ବିଜୟ ସର୍ବଶ୍ରେଷ୍ଠ ବିଜୟ। ଦିନିକିଆ ବିଶ୍ୱକପରେ ଐତିହାସିକ ରୋମାଞ୍ଚକର ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଏ ବିଜୟ ଅଷ୍ଟ୍ରେଲିଆର ବରଂ ନୁହେଁ, ଗ୍ଲେନ୍ ମ୍ୟାକ୍ସୱେଲଙ୍କର। ୱିକେଟ୍ ପରେ ୱିକେଟ୍ ଆଫଗାନିସ୍ତାନର ଶକ୍ତିଶାଳୀ ବୋଲର ଆଟାକ୍ ପରେ ତିଷ୍ଠି ପାରିନଥିଲେ ଅଷ୍ଟ୍ରେଲିଆର ବ୍ୟାଟରମାନେ। ପରାଜୟର ଦ୍ୱାରଦେଶରେ ଥିଲା କଙ୍ଗାରୁ ଟିମ୍। ସେମିଫାଇନାଲ ରେସ୍ରେ ସମୀକରଣ ବଦଳିଯିବା ଭଳି ଲାଗୁଥିଲା। ମାତ୍ର 91 ରନରେ 7ଟି ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ଆଉ କ୍ରିଜକୁ ଆସିଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍, ଆଉ ସବୁକିଛି ଓଲଟପାଲଟ କରିଯାଇଥିଲେ। କ୍ରିକେଟ ଇତିହାସରେ ଏଭଳି ମ୍ୟାଚ୍ ବିରଳର ଅତି ବିରଳତର ଥିଲା। ଏକା ଲଢ଼େଇ କରି ଦଳକୁ ଜିତାଇଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ମାତ୍ର 128 ବଲ୍ ଖେଳି 201 ରନର ଅପରାଜିତା ଇନିଂସ ଖେଳି ଦଳକୁ ଅପରାଜିତ ବିଜୟ ଭେଟି ଦେଇଥିଲେ ମ୍ୟାକ୍ସୱେଲ୍। ରନକୁ ପିଛା କରି ଜିତିବାରେ ଏହା ହେଉଛି ସର୍ବଶ୍ରେଷ୍ଠ ଇନିଂସ। 292 ରନର ବିଜୟ ଲକ୍ଷ୍ୟକୁ 46 ଓଭର 5ଟି ବଲରେ 7ଟି ୱିକେଟ୍ ହରାଇ ଜିତି ନେଇଥିଲା ଅଷ୍ଟ୍ରେଲିଆ। ଇଏ ଅଷ୍ଟ୍ରେଲିଆ ନୁହେଁ, ବରଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କର ବିଜୟ ନିଶ୍ଚିତ। ଲାଗୁଥିଲା ଆଫଗାନିସ୍ତାନ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ସେମିଫାଇନାଲରେ ସମୀକରଣ ବଦଳିଯିବ, କିନ୍ତୁ ସବୁକିଛି ଓଲଟପାଲଟ କରିଦେଇଥିଲେ ମ୍ୟାକ୍ସୱେଲ୍। 292 ରନର ବିଜୟ ଲକ୍ଷ୍ୟର ପିଛା କରିବାକୁ ଯାଇ ଅଷ୍ଟ୍ରେଲିଆ ଆରମ୍ଭରୁ ବ୍ୟାଟିଂ ପରାଜୟର ସମ୍ମୁଖୀନ ହୋଇଥିଲା। ଟ୍ରେଭିସ୍ ହେଡ୍ ଖାତା ଖୋଲିବା ପୂର୍ବରୁ ହିଁ ପ୍ୟାଭିଲିୟନ ଫେରିଥିଲେ। ଡେଭିଡ୍ ୱାର୍ନର ଏବଂ ମିଚେଲ ମାର୍ଶ କିଛି ସମୟ କ୍ରିଜରେ ତିଷ୍ଠି ରହିଥିଲେ ସୁଦ୍ଧା ବିପର୍ଯ୍ୟୟକୁ ଏଡ଼ାଇ ପାରିନଥିଲେ। ମ୍ୟାକ୍ସୱେଲଙ୍କ ଐତିହାସିକ ବ୍ୟାଟିଂ ପାଇଁ ଶୁଭେଚ୍ଛା ଜଣାଇଛନ୍ତି କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର। ମାତ୍ର 128 ବଲରୁ 21ଟି ଚୌକା ଏବଂ 10ଟି ବିଶାଳ ଛକା ସହାୟତାରେ ବିଶାଳ 201 ରନର ବ୍ୟକ୍ତିଗତ ଇନିଂସ ଖେଳିବା ସହିତ not out ରହି ଦଳକୁ ଅବିଶ୍ୱସନୀୟ ବିଜୟ ଭେଟି ଦେଇଛନ୍ତି ମ୍ୟାକ୍ସୱେଲ୍।